ବିଶ୍ୱାବସୁର ଅଶ୍ରୁ। ଅରଣ୍ୟ ନିଳୟ ତ୍ୟଜି ସିଂହାସନେ ହେବାକୁ ଆସିନ, ଥିଲ ଯେବେ ଏଡ଼ିକି ଉଚ୍ଛନ୍ନ, ମତେ କିମ୍ପା ନ କହିଲ ହେ ନୀଳମାଧବ। କୃଷ୍ଣାବତାରର ସେହି ଚପଳ ସ୍ୱଭାବ ଅଦ୍ୟାବଧି ହେଲା ନାହିଁ ହାୟ ଅତିକ୍ରାନ୍ତ, ହେ ପ୍ରଶାନ୍ତ ଲୀଳାରେ ଅଶାନ୍ତ। ପ୍ରଥମେ ତ ବିଦ୍ୟାପତି ଚୋରାଇଲା ମୋ କନ୍ୟା ହୃଦୟ, ଚୋରି ପୁଣି କଲା ଯାହା ପୁରୁଷ ପୁରୁଷ ଧରି ମୋର ବଂଶର ଧ୍ୟେୟ। ସେ ଚୌର୍ଯ୍ୟର ସାଫଲ୍ୟରେ ସେ ପୁଣି ମହାନ, ସେ ଚୌର୍ଯ୍ୟର ଆବିଷ୍କାରେ ମୋ ହୃଦୟରେ ତୀବ୍ର ହୃତାସନ। ହେ ନୀଳମାଧବ, ଯେତେବେଳେ ଦେଖିଲି ମୋ ଗୁମ୍ଫା ହତପ୍ରଭ, ତୁମେ ଅପହୃତ, ଯେତେବେଳେ ମୋ କ୍ରନ୍ଦନେ ସ୍ତମ୍ଭୀଭୂତ ବନସ୍ଥ ପର୍ବତ, ଏକା ତୁମେ ବୁଝିଥିବ ମୋ କଣ୍ଠର ତୀବ୍ର ବିସ୍ଫୋରଣ, ବୁଝିଥିବ ମୋ ଚିତ୍ତର ଅଚାନକ ଦିବ୍ୟ ଉତ୍ତରଣ। ତୁମେ ଦେଖି ହସିଥିବ ଚେତନାର ଯେ ଉଚ୍ଚ ଶିଖରେ, ହଠାତ୍ ଆରୋହୀ ବନି ଚାହୁଁଥିଲା ବିଶ୍ୱାବସୁ ବିଶ୍ୱ ଚରାଚରେ। ଅଶ୍ରୁ ଜଳେ ହେବା ସତ୍ତ୍ୱେ ଚକ୍ଷୁ ଅବରୁଦ୍ଧ, ଯେଉଁ ଅନୁଭବେ ତାର ପ୍ରାଣ ଥିଲା ସମାଧି ବିମୁଗ୍ଧ। ହେ ନୀଳମାଧବ, ବୁଝିଥିଲି ସେତେବେଳେ ଅତି ଗୋପନୀୟ ଏକ ତତ୍ତ୍ୱ ଅସମ୍ଭବ, ବୁଝିଥିଲି ତୁମ ମାର୍ଗେ ଏପରିକି ଚୌର୍ଯ୍ୟ, କଦାଚିତ୍ ଅର୍ଜିପାରେ ମହାକାଳେ ଅମାପ ତାତ୍ପର୍ଯ୍ୟ।